ଆସୁଛି, ଧାନ ତ ରୁଆ ହେଇଛି, ରୁଆ ସରିଲା ପରେ ଘାସ ବଢ଼ିଲାଣି, ତ ଘାସ ମୋର ଔଷଧ ମାରିବାକୁ ଆସିଥିଲି ସକାଳେ ସକାଳେ, ତ ପ୍ରାୟ କେତେଟାରେ ମାରିଦେଲି, ସେଥିପାଇଁ ଯେଉଁ ମାସ୍କଟା ପିନ୍ଧିଛି, ତ ମାସ୍କଟା କ'ଣ ପାଇଁ ପିନ୍ଧିଛ, କରୋନା ତ ସରିଯାଇଛି ନା, ଏଇଟା ଔଷଧ ଯଦି ନା କରେ ଯେମିତି ପଶି ନଯାଏ ସେଥିପାଇଁ ମାସ୍କଟା ପିନ୍ଧିଛି। ଆଉ ଆଜିକାଲି ତ ଆମ ପଟେ ବର୍ଷା ଏତେ ନାହିଁ, ଦେଖନ୍ତୁ ପୁରା ଶୁଖିଗଲାଣି ଜମି, ଶୁଖିକି ପୁରା ମାଟି ଫାଟିଗଲା, ଦେଖନ୍ତୁ କେତେ ପୁରା ଫାଟିଯାଇଛି, ମାଟି ପୁରା ଫାଟିଗଲାଣି, ଯେମିତିକି ମରୁଡ଼ି ଆସିଲା ପରି ହେଇଛି। ତ ବର୍ଷାର ବହୁତ କମି ହେଇଛି, ଆଉ କେଉଁ କେଉଁ ଏରିଆରେ ତ ଏତେ ବର୍ଷା ହେଉଛି ମାନେ ଓଭରଫ୍ଲୋ ହେଇଯାଉଛି ଚାରିଆଡ଼େ, ଆଉ ଯେଉଁପଟେ ଦରକାର ସେପଟେ ବର୍ଷା ନାହିଁ, ଚାଷୀ ଲୋକମାନଙ୍କର କେତେ ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଫାଟିଯାଇଛି, ଯେମିତିକି ପୁରା ମାଟିଟା ଦୀପାଳ ହେଲା ପରି ଲାଗୁଛି। ସୋ ଆଉ ଆଜି ତ ହାଲକା ହାଲକା ଖରା ବି ହେଉଛି, ତ କହୁଥିଲେ କ'ଣ 16-17 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ କହିଲେ, କାହିଁ କୁଆଡ଼େ ବର୍ଷା ବି ନାହିଁ, କାଲି ଟିକେ ଟିକେ ପଡ଼ିଲା ଆଉ ହେଇନି ବର୍ଷା। କେତେବେଳେ ବି ବର୍ଷା ହେବ, ବର୍ଷା ହେଲେ ତ ଭଲ ହୁଅନ୍ତା, କିନ୍ତୁ ବର୍ଷା ତ ହେଉନି, ପୁରା ଶୁଖିଗଲାଣି ଜାଗା। ଆଉ ବାପା ଏବେ ଜଣେ ସେ ଯେଉଁ ଔଷଧ ଅସମରା ଯେଉଁ ଔଷଧ ସ୍ପ୍ରେ କରୁଛନ୍ତି, ତ ଦୁଇଟା ଟାଙ୍କି ଆଣିଥିଲୁ, ଗୋଟେ ଟାଙ୍କି ତ ଗଲା, ଲିକେଜ୍ଟା ହେଇଯାଉଛି ବାରମ୍ବାର, ମୋର ପେଣ୍ଟ ପୁରା ଓଦା ହେଇଗଲା ପଚାଡ଼ି। ତ ଏଇଠି ରହିଲା ଏଇ ଡବା, ମୁଁ ୟୁଜ୍ କରୁଥିଲି, ଏଇ ଡବାରେ ଟିକେ ଲିକେଜ୍ ହେଉଛି ତଳେ, ତ ଲିକେଜ୍ଟା ଅଛି, ତେଣୁକରି ଆଉ ଷ୍ଟପ୍ କରିଦେଲି, କାହିଁକିନା ବେକାର ୱେଷ୍ଟ ହେଇଯିବ।